ଲୋକପ୍ରିୟ ଗଜଲ ଗାୟକ ପଙ୍କଜ ଉଦାସଙ୍କ ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ପରେ 26 ଫେବୃଆରୀ 2024ରେ ପଦ୍ମଶ୍ରୀ ପଙ୍କଜ ଉଦାସଙ୍କ ବିୟୋଗ ହୋଇଛି। ପଙ୍କଜ ଉଦାସ ଚାରଣ 17 ମଇ 1951ରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଗଜଲ ଗାୟକ ଭାବରେ ଲୋକପ୍ରିୟ ହୋଇଥିଲେ। ଭାରତୀୟ ସଙ୍ଗୀତ ଜଗତରେ ତାଙ୍କୁ ତଲତ ଅଜିଜ ଏବଂ ଜଗଜିତ ସିଂଙ୍କ ଭଳି ଅନ୍ୟ ପ୍ରସିଦ୍ଧ ଗଜଲ ଗାୟକଙ୍କ ସହ ତୁଳନା କରାଯାଇଥିଲା। ବଲିଉଡରେ ସେ ଅନେକ ଲୋକପ୍ରିୟ ଗୀତ ଗାଇଛନ୍ତି। ପଙ୍କଜ ଉଦାସଙ୍କ ଆଜି ପୂର୍ବାହ୍ନ 11 ଘଣ୍ଟାରେ ମୁମ୍ବାଇରେ ପରଲୋକ ଘଟିଥିଲା। ଗତ କିଛି ଦିନ ତଳେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନା ଅନୁଯାୟୀ, ପଙ୍କଜ ଉଦାସ କିଛି ମାସ ତଳେ କର୍କଟ ରୋଗରେ ପୀଡ଼ିତ ଥିଲେ ଏବଂ ଗତ କିଛି ମାସ ହେବ ସେ କାହାକୁ ଭେଟୁ ନଥିଲେ। ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ପଙ୍କଜ ଉଦାସ ଗଜଲ ଗୀତ ଦୁନିଆରେ ଏକ ବଡ଼ ନାମ ଥିଲେ। ଗଜଲ ଚିଠି I ହେରୁ ସେ ପ୍ରସିଦ୍ଧ ପାଇଥିଲେ। 1986ରେ ମୁକ୍ତିଲାଭ କରିଥିବା ଫିଲ୍ମ ନାମରେ ଏହି ଗଜଲକୁ ସାମିଲ କରାଯାଇଥିଲା। ପଙ୍କଜ ୟେ ଦିଲ୍ଲାଗି, ଫିର୍ ତେରି କାହାନୀ ୟାଦ ଆଏ, ଚାଲେ ତୋ କାଟ ହି ଜାଏଗି ଏବଂ ତେରେ ବିନ୍ ଭଳି ଅନେକ ଗଜଲରେ କଣ୍ଠଦାନ କରିଥିଲେ। ମୋହରା ଚଳଚ୍ଚିତ୍ର ଲୋକପ୍ରିୟ ଗୀତ ନା ଗଜରେ କି ଧାର ତାଙ୍କ କଣ୍ଠର ଯାଦୁର ଆଉ ଏକ ଉଦାହରଣ। ତେବେ ପଙ୍କଜ ଉଦାସଙ୍କ ଦେହାନ୍ତ ପରେ ଗଜଲ, ସଙ୍ଗୀତ, ଚଳଚ୍ଚିତ୍ର ଏବଂ ପ୍ରଶଂସକ ସ୍ତବ୍ଧ ହୋଇପଡ଼ିଥିଲେ। ତାଙ୍କ ବିୟୋଗରେ ସଙ୍ଗୀତ, ଗଜଲ, ଚଳଚ୍ଚିତ୍ର ଜଗତରେ ଏକ ଅପୂରଣୀୟ କ୍ଷତି, ଯାହା କେବେ ବି ପୂରଣ ହୋଇପାରିବ ନାହିଁ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି, ଓଡ଼ିଶା।